ଯଦି ଆଜି ପୃଥିବୀ ଏତେ ଅଶାନ୍ତିରେ ଅଛି, ଯଦି ଜାତିଗୁଡ଼ିକ ଏକା ପରେ ଏକ ବିରୋଧରେ ଢଳି ପଡୁଛନ୍ତି, ଯଦି ଲୋକଙ୍କର ହୃଦୟ ବିଦ୍ରୋହ, କ୍ରୋଧ ଓ ଘମଣ୍ଡରେ ପୂର୍ଣ୍ଣ, ତେବେ କ୍ୟା ପରମେଶ୍ୱର କେବଳ ଚୁପଚାପ ଦେଖୁଛନ୍ତି, ନା କି ତାଙ୍କ ପାଖରେ କୌଣସି ଉତ୍ତର ଅଛି? ଏବଂ କେଉଁସି ମନୁଷ୍ୟ, କେଉଁସି ନେତା, କେଉଁସି ଶକ୍ତି ପରମେଶ୍ୱରଙ୍କ ଯୋଜନାକୁ ବଦଳାଇ ପାରିବ କି? ଇହାର ଉତ୍ତର ହେଉଛି ଭଜନ ସଂହିତା 2, ଏକ ଶକ୍ତିଶାଳୀ ଭବିଷ୍ୟଦ୍‌ବାଣୀ, ଯାହା କେବଳ ଦାଉଦଙ୍କ ସମୟର ପାଇଁ ନୁହେଁ, ଆଜିର ସମୟର ମଧ୍ୟ ଏକ ଆଇନା। ଜାତି ଜାତିର ଲୋକେ କାହିଁକି ହୁଲ୍ଲୋଡ଼ କରୁଛନ୍ତି ଏବଂ ଦେଶ ଦେଶର ଲୋକେ କାହିଁକି ଅର୍ଥହୀନ କଥା ଭାବୁଛନ୍ତି? ପୃଥିବୀର ରାଜାମାନେ ଜେହୋବା ଏବଂ ତାହାଙ୍କ ଅଭିଷିକ୍ତଙ୍କ ବିପକ୍ଷରେ ଏକାଠି ହୋଇ, ଶାସକମାନେ ଆପସରେ ପରାମର୍ଶ କରି କହୁଛନ୍ତି, "ଆସ, ତାଙ୍କର ବନ୍ଧନକୁ ଭାଙ୍ଗିଦେବା ଏବଂ ତାଙ୍କର ରସିକୁ ଆମ ଉପରୁ ଖୋଲି ଫିଙ୍ଗିଦେବା।" ସ୍ୱର୍ଗରେ ବିରାଜମାନ ଜେହୋବା ହସିବେ, ପ୍ରଭୁ ତାଙ୍କୁ ଉପହାସ କରିବେ। ତାପରେ ସେ ତାଙ୍କୁ କ୍ରୋଧରେ କହିବେ ଏବଂ ତାଙ୍କ ରୋଷରେ ତାଙ୍କୁ ଭୟଭୀତ କରିବେ। "ମୁଁ ମୋ ପବିତ୍ର ପର୍ବତ ସିଓନରେ ମୋର ନିର୍ଦ୍ଦିଷ୍ଟ ରାଜାଙ୍କୁ ବସାଇଛି। ମୁଁ ସେହି ବାକ୍ୟକୁ ଘୋଷଣା କରିବି। ଜେହୋବା ମୋତେ କହିଛନ୍ତି, ତୁ ମୋ ପୁତ୍ର, ଆଜି ମୁଁ ତୁମକୁ ଜନ୍ମ ଦେଇଛି। ମୋତେ ଦେଇଛି, ମୋତେ ଆଗ୍ରହ କର ଏବଂ ମୁଁ ଜାତି ଜାତିଙ୍କୁ ତୋର ସମ୍ପତ୍ତି କରିଦେବି ଏବଂ ପୃଥିବୀର ସୀମା ଯାଏ ତୋର ନିଜ ଭୂମି ହେବ। ତୁ ସେମାନଙ୍କୁ ଲୋହର ଦଣ୍ଡରେ ଭଞ୍ଜିଦେବୁ, କୁମ୍ଭକାରଙ୍କ ପାତ୍ର ଭଳି ସେମାନଙ୍କୁ ଚକନାଚୁର କରିଦେବୁ।" ଏହି କାରଣରୁ ହେ ରାଜାମାନେ, ବୁଦ୍ଧିମାନ ହୁଅ। ହେ ପୃଥିବୀର ନ୍ୟାୟୀମାନେ, ଶିକ୍ଷା ଗ୍ରହଣ କର। ଭୟ କରି ଜେହୋବାଙ୍କ ସେବା କର। କାମ୍ପି କାମ୍ପି ଆନନ୍ଦ କର। ପୁତ୍ରଙ୍କୁ ଚୁମ୍ବନ କର, ନହେଲେ ସେ କ୍ରୋଧିତ ହେବେ ଏବଂ ତୁମେ ମାର୍ଗରେ ନାଶ ହେବେ, କାରଣ ତାଙ୍କର କ୍ରୋଧ ମାତ୍ର ଏକ ମୁହୂର୍ତ୍ତରେ ଭଡ଼ିକି ଉଠେ। ଧନ୍ୟ ସେମାନେ ଯେମାନେ ତାପରେ ଭରସା କରନ୍ତି। ଦାଉଦ ପଚାରନ୍ତି, ଲୋକେ କାହିଁକି ବିଦ୍ରୋହ କରନ୍ତି? କାରଣ ମନୁଷ୍ୟର ହୃଦୟରେ ଏକି ସମସ୍ୟା, ମୁଁ ମୋ ମର୍ଜିରେ ଜୀବନ ଯାପନ କରିବି। ସେହି ବିଦ୍ରୋହ ଲୁସିଫରକୁ ସ୍ୱର୍ଗରୁ ପଡ଼ିବାକୁ ପକାଇଥିଲା। ସେହି ବିଦ୍ରୋହ ଆଦମ ଓ ହବ୍ବାକୁ ଧୋକା ଦେଇଥିଲା ଦେଇଥିଲା ଏବଂ ଆଜି ମଧ୍ୟ ପରିବାରକୁ ଭାଙ୍ଗେ, ଜାତିକୁ ବିଭାଜିତ କରେ, ମନୁଷ୍ୟର ହୃଦୟକୁ ଅନ୍ଧକାରରେ ଫକାରରେ ଫିଙ୍ଗି ଦେଇଥାଏ। ଏକ ରାଜା ଥିଲେ। ତାଙ୍କ ରାଜ୍ୟରେ ସମସ୍ତ ବ୍ୟବସ୍ଥା ଥିଲା, କିନ୍ତୁ ସେହି ସେନାମାନେ ମିଶି ବିଦ୍ରୋହ କରିଦେଲେ। କାହିଁକି? କାରଣ ସେମାନେ ତାଙ୍କର ଆଜ୍ଞା ନୁହେଁ, ନିଜର ଇଚ୍ଛା ଚାହୁଁଥିଲେ। କିନ୍ତୁ ବିଦ୍ରୋହ ଆରମ୍ଭ ହେଉଥିବା ସମୟରେ ରାଜା ଭୟଭୀତ ହେଲେ ନାହିଁ। ସେ ଶାନ୍ତିରେ ସିଂହାସନରେ ବସିଲେ, କାରଣ ସେ ଜାଣୁଥିଲେ କେହି ତାଙ୍କର ଯୋଜନାକୁ ରୋକିପାରିବ ନାହିଁ। କେହି ତାଙ୍କର ରାସ୍ତାକୁ ମୋଡ଼ିପାରିବ ନାହିଁ। କେହି ତାଙ୍କର ପ୍ରଭୁତ୍ୱ ଅଟଳ। ଯେତେବେଳେ ଦୁନିଆ ବିରୋଧ କରେ, ପରମେଶ୍ୱର ଘବରାନ୍ତିନି। ସେ ହସନ୍ତି, କାରଣ ସେ ଜାଣନ୍ତି କେହି ତାଙ୍କର ଯୋଜନାକୁ ରୋକିପାରିବ ନାହିଁ। କେହି ତାଙ୍କର ରାସ୍ତାକୁ ମୋଡ଼ିପାରିବ ନାହିଁ। କେହି ତାଙ୍କର ପ୍ରଭୁତ୍ୱ ହଲାଇ ପାରିବ ନାହିଁ। ତାଙ୍କର ଯୋଜନା ବଦଳି ପାରିବା କେବେ ନୁହେଁ। ପରମେଶ୍ୱର କହୁଛନ୍ତି, "ଏହା ମୋର ପୁତ୍ର, ମୁଁ ତାଙ୍କୁ ରାଜା କରିଛି।" ଅର୍ଥାତ୍ ଶେଷ ଅଧିକାର ମନୁଷ୍ୟର ନୁହେଁ, ରାଜନୀତିର ନୁହେଁ, ରାଜାମାନଙ୍କର ନୁହେଁ, କିନ୍ତୁ ପରମେଶ୍ୱରଙ୍କ ପୁତ୍ରଙ୍କର। ଯେମାନେ ପୁତ୍ରଙ୍କୁ ଆଦର ଦିଅନ୍ତିନି, ସେମାନେ ମାର୍ଗରେ ଭାଙ୍ଗିଯାନ୍ତି, କିନ୍ତୁ ଯେମାନେ ତାଙ୍କର ଶରଣ ନେଇଥାନ୍ତି, ସେମାନେ ନିଶ୍ଚୟ ଧନ୍ୟ। ଆଜି ତୁମ ପାଖରେ ମଧ୍ୟ ଦୁଇଟି ରାସ୍ତା, ବିଦ୍ରୋହ କିମ୍ବା ପରମେଶ୍ୱର ଶରଣ। ଏକ ପଥ ଭାଞ୍ଚି ଦେଇଥାଏ, ଅନ୍ୟଟି ଶାନ୍ତି, ସୁରକ୍ଷା ଓ ଆଶୀର୍ବାଦ ଦେଇଥାଏ। ପୃଥିବୀ ବଦଳିପାରେ, ନିୟମ ବଦଳିପାରେ, ରାଷ୍ଟ୍ର ବଦଳିପାରେ, କିନ୍ତୁ ତାଙ୍କର ନିଷ୍ପତ୍ତି, ତାଙ୍କର ରାଜ୍ୟ କେବେ ବଦଳେନି। ହେ ପ୍ରଭୁ, ମୋତେ ତୁମ ରାସ୍ତା ବାଛିବାର ବୁଦ୍ଧି ଦିଅ। ଏହି ପୃଥିବୀରୁ ମୋତେ ରକ୍ଷା କର। ମୋତେ ତୁମ ପୁତ୍ରର ଶରଣରେ ଦୃଢ଼ କର। ମୋ ଜୀବନରେ ତୁମ ଶାନ୍ତି, ବିବେକ ଏବଂ ରାଜ୍ୟ ସ୍ଥାପିତ ହେଉ। ଆମେନ୍।